ଆସମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମ୍ଭେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚ୍ୟାଲେଞ୍ଜ ଫ୍ରେଣ୍ଡସ୍, ଆଉ ଡେଲ କରି ଆଜିର ପ୍ରୋଜେକ୍ଟଟି ଆରମ୍ଭ କରିବା। ତ ପ୍ଲିଜ୍ ସାଙ୍ଗମାନେ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ସେୟାର୍ ଆଉ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଚ୍ୟାଲେଞ୍ଜ ମୋର ତ ଆଜି ସବୁ କାମ ସରିଲାଣି, କାଲି ଯେହେତୁ ମୋର ଓଷା ଥିଲା ତ ଏବେ ମୁଁ ଖାଇସାରିଲିଣି ପଖାଳ ଭାତ ସହିତ ଭାଜି। ତ ଆଜି ବହୁତ ଯେଉଁ ଟାଣ ଖରା ହେଉଛି, ବହୁତ କାମ ମଧ୍ୟ ବି ବହୁତ। ତ ବୋବୁ ବି ସ୍କୁଲ ଯାଇସାରି ମୋର ଗାଧୁଆଳ ପାଇଁ ରୋଷେଇ ଆରମ୍ଭ ହୋଇଯିବ, ଭାତ ତ ହୋଇସାରିଛି, ମୁଁ ଏବେ ଖାଇସାରିଲିଣି, ଏବେ ଜାଣୁଛି କ'ଣ ରୋଷେଇ ହେବ ସେଇଆ ଭାବୁଛି। ତ ଦେଖିବା କ'ଣ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏବେ ଦେଖ ମୋର ଭାଜି ବସିଛି କୁନ୍ଦୁରି ଆଳୁ ଭଜା। ତ ଏପଟରେ ମୋର ଭେଣ୍ଡି କଟା ହୋଇଛି ଭେଣ୍ଡି ଆଳୁ ତରକାରୀ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମୋର ତ ଏବେ ଭଜା ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏ କୁନ୍ଦୁରି ଭଜା, ତ ତା ଦେହରେ ଟିକିଏ ମସଲା ଦିଆହେଲା, ତ କୁନ୍ଦୁରି ଆଳୁ ଭଜା ହେଇଛି। ତ ଫ୍ରେଣ୍ଡସ୍ ମୋର ତ ଭାଜି ହେଇଯାଇଛି, ଏବେ ମୋର ଖଟେଇ ବି ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍ ଆମ୍ବ। ତ ଫ୍ରେଣ୍ଡସ୍ ସିଧାରେ ଆଣିକି ଦେଖନ୍ତୁ ସେ କ'ଣ ହେଉଛି ବିଛୁଆତି ପୁରା, ଦେଖନ୍ତୁ ଫ୍ରେଣ୍ଡସ୍ ତାକୁ। ଆଉ କିଛି ନା, ଭଜା ଚିକେନ ଫିକେନ ଖାଇଲୁ ନାଇଁ ସକାଳୁ? ମମି କହିଲୁ ନାଇଁ କରିଦେଇଥାନ୍ତା? ଏ ଖାଇବୁନି କେମିତି କ'ଣ, ଶକ୍ତି ହବ କେମିତି, ପୁଣି ଶକ୍ତିମାନ ହେଇଯିବ କେମିତି ପୁଣି। ସେଦିନ ତୁ କ'ଣ ଖାଇଛୁ? ଚିକେନ। ଚିକେନ କିଏ ଦେଲା ତତେ? ମାମା ଚିକେନ ତ ମାମା ଦେଇଛି। ଆମେ ଦେଇ ବର୍ତ୍ତମାନ ଆସୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ। ତ ରିଷି ଏପର୍ଯ୍ୟନ୍ତ ଗାଧୋଇ ନାହିଁ, ସେଥିପାଇଁ ରିଷି ବଇଛି, ଦେଇ ଆଇଛନ୍ତି, ଆସିକି କରି ଦେଖନ୍ତୁ ମୁଁ ତ ଏବେ ଖାଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଏତେ ସାରା ତରକାରୀ, ଏପଟରେ ଖଟେଇ, ଏପଟରେ ପୋଇ, ତ ଇଏ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଏପଟରେ କୁନ୍ଦୁରି ଭଜା। ତ ଖାଇବାକୁ ଏବେ ଆରମ୍ଭ କରିବି, କେଉଁଟା ଆଗେ ଖାଇବି ଭାବୁଛି। ତ ଆଗେ ମୋର ଫେଭରାଇଟ୍ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ସେଇଆକୁ ଖାଇବି। ତ ଚାଲନ୍ତୁ ଖାଇବା ଖାଇବା ଷ୍ଟାର୍ଟ କରିବା ସାଙ୍ଗମାନେ। ତ ଆପଣମାନଙ୍କର ଯଦି ତରକାରୀ ଖାଇବାକୁ ମନ ତାହେଲେ